ଖଇରା ପଞ୍ଚାୟତର ବିଜେଡି ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ଖୋଲା ପଡ଼ିଆରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ବିଜେଡି ଦଳର ରାଜନେତା, ସମାଜସେବୀ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା କଳା, ସାଂସ୍କୃତିକ ଓ ମାନବ ସମ୍ବଳ ବିକାଶ ବିଭାଗର ରାଜ୍ୟ ସମ୍ପାଦକ ଶଶିକୁମାର ସାହୁ। ଖଇରା ବ୍ଲକର ବିଜୁ ଜନତା ଦଳର ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତି ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ଖଇରା ପଞ୍ଚାୟତର ସମିତି ସଭ୍ୟା ନର୍ମଦା ଦେ, ସରପଞ୍ଚ ମାଳତୀ ସେଠୀ, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ତଥା ସମାଜସେବୀ ଅନ୍ତର୍ଯ୍ୟାମୀ ପାତ୍ର, ସାରକୋଣା ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ନାୟକ ମଞ୍ଚସୀନ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବେ କହିଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁଙ୍କୁ ଓ ଭଦ୍ରକ ଲୋକସଭା ପ୍ରାର୍ଥୀ ଶଙ୍ଖ ଚିହ୍ନରେ ମୋହର ମାରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଇରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଦର୍ଶନ ସେଠୀ, ଖଇରା କୋଅପରେଟିଭ ସୋସାଇଟି ସଭାପତି ସୌମ୍ୟରଞ୍ଜନ ନାୟକ, ପ୍ରହଲାଦ ଗାହାଣ, ବିଜେଡ଼ିର ଯୁବନେତା ତଥା ବିଜେଡ଼ି ମିଡ଼ିଆ ସେଲର ସଂଯୋଜକ ରାକେଶ ଗଦାଧର ବରାଳ, ବହୁ ବିଜେଡ଼ି କର୍ମୀ, ନେତା ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରିଆ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖଇରା ବ୍ଲକର ମହାସଂଘର ସଭାନେତ୍ରୀ ସୁମିତ୍ରା ମହାପାତ୍ର ଧନ୍ୟବାଦ ଅର୍ପଣ ଦେଇଥିଲେ। ବାଲେଶ୍ୱର ଖଇରାରୁ ପଦ୍ମନାଥ ଦାସଙ୍କ ରିପୋର୍ଟ, ପଥାଳିଆ ନ୍ୟୁଜ୍।